गुड मॉर्निंग पिलामाने। आज विषय वस्तु है विद्यालय शिक्षार्थी को पौष्टिकतार गुरुत्व विषय शिक्षा देवा जरूरी कि। सम्माननीय सभापति महोदय, अतिथिवृंद, पूज्य गुरुजी गुरुमा वृंद तथा मोर स्नेहर छोट बड़ भाई भौणी, आज वितर्क प्रतियोगितार मत किसी कहबार सुजोग मिली मु निजक धन्य मन करुँची। आज विषय वस्तु है विद्यालय शिक्षार्थी को पौष्टिकतार गुरुत्व पर शिक्षा देवा जरूरी कि। मु तो कहबी निश्चय एवं यह एक स्वागत योग्य पदक्षेप हेब, कारण आजिर शिशु आसंता कालीर नागरिक हेब, से हेब एही समाजर मेरुदंड सदृश। तेणु आज जदि से माने सुस्थ होई गठन हेबे एवं निज पौष्टिकता प्रति सचेतन हेबे, ताहेले निश्चय एक सुंदर एवं सुस्थ समाज गठनर स्वप्न सत्य हेब। विद्यालय हेउछि विद्यार मंदिर। एठारे पिलामानंकु उचित शिक्षा दिया जाए किभଳି भाବରେ ସେମାନେ ଜଣେ ଉତ୍ତମ ମଣିଷରେ ପରିଣତ ହେବେ। ଏଠାରୁ ତାଙ୍କର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଓ ବୌଦ୍ଧିକ ଶକ୍ତିର ବିକାଶ ହୋଇଥାଏ। କହିବାକୁ ଗଲେ ଶିଶୁର ପୂର୍ଣ୍ଣାଙ୍ଗ ବିକାଶ ହୋଇଥାଏ। ଏହି ପୂର୍ଣ୍ଣାଙ୍ଗ ବିକାଶ ପାଇଁ ଆବଶ୍ୟକ ହୋଇଥାଏ ପୌଷ୍ଟିକ ଖାଦ୍ୟ, ବ୍ୟାୟାମ ଏବଂ ଯୋଗାଭ୍ୟାସ ଇତ୍ୟାଦି। ଏହି ସମସ୍ତ ବିଷୟରେ ପିଲାଙ୍କୁ ସଜାଗ କରିବା ଦାୟିତ୍ୱ ହେଉଛି ପିଲା ଯାହାକୁ ସହଜରେ ଗ୍ରହଣ କରୁଛି ତାଙ୍କର, ଅର୍ଥାତ୍ ତା ଶିକ୍ଷକ ଏବଂ ପାଠ୍ୟପୁସ୍ତକ। ପୌଷ୍ଟିକ ଖାଦ୍ୟ ଅର୍ଥାତ୍ ଯାହା ପିଲାଙ୍କ ଶାରୀରିକ ଏବଂ ମାନସିକ ଉନ୍ନତି ଦିଗରେ ସହାୟକ ହେବ। ପିଲାମାନଙ୍କୁ ବିଦ୍ୟାଳୟ ମାଧ୍ୟମରେ ହିଁ ସଚେତନ କରିବାକୁ ପଡ଼ିବ ଯେ ପ୍ରକୃତରେ କେଉଁ ଖାଦ୍ୟ ତାଙ୍କ ପାଇଁ ହିତକର, ଯାହା ଆମ ପାଟିକୁ ସ୍ୱାଦିଷ୍ଟ ଲାଗିଥାଏ ସେହି ଖାଦ୍ୟ, ନା ଯେଉଁଥିରେ ଆମକୁ ପୌଷ୍ଟିକତା ମିଳିଥାଏ ସେହି ଖାଦ୍ୟ। ଖାଦ୍ୟ ହୁଏତ ଆମ ପାଇଁ କ୍ଷତିକାରକ ହୋଇପାରେ, ତେଣୁ ପିଲାମାନଙ୍କୁ ପୌଷ୍ଟିକ ଖାଦ୍ୟ ବିଷୟରେ ସଚେତନ କରିବାକୁ ପଡ଼ିବ। ବର୍ତ୍ତମାନ ପିଲାମାନେ ରନ୍ଧା ଖାଦ୍ୟ, ସବୁଜ ପନିପରିବା, ଶାଗ, ଡାଲି, ଫଳ ପ୍ରତି ଅନାଗ୍ରହ ପ୍ରକାଶ କରୁଛନ୍ତି, ଯେଉଁଟାକି ଶରୀର ପାଇଁ ଅନିବାର୍ଯ୍ୟ ଅଟେ। ତା ବଦଳରେ ପିଲାମାନେ ପାଟିକୁ ରୁଚିକର ପ୍ୟାକେଟ୍ ଖାଦ୍ୟ, ଜଙ୍କ ଫୁଡ୍, ଫାଷ୍ଟଫୁଡ୍, ଅଧିକ ମସଲା ଓ ତୈଳଯୁକ୍ତ ଖାଦ୍ୟ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି, ଯାହା ଆମ ଶରୀର ଉପରେ କୁପ୍ରଭାବ ପକାଇଥାଏ। ଏହିପରି ଖାଦ୍ୟକୁ ଆମେ ନା କହିବା, କାରଣ ଯେଉଁ ଖାଦ୍ୟ ଆମ ଶରୀର ଉପରେ କୌଣସି ନା କୌଣସି ପ୍ରକାରରେ କୁପ୍ରଭାବ ପକାଇଥାଏ ତାହା ଆମ ପାଇଁ ଅଖାଦ୍ୟ ଅଟେ, କାରଣ ଏହା ଆମ ଉପରେ ବିଷତୁଲ୍ୟ ପ୍ରଭାବ ପକାଇଥାଏ। ଏହା ମେଦବହୁଳତା ପରି ଏବଂ ଅତ୍ୟଧିକ ମୋଟାପଣର କାରଣ ମଧ୍ୟ ହୋଇଥାଏ। ଉପରୋକ୍ତ ଆଲୋଚନାରୁ ଜଣାଗଲା ଯେ ଆଗାମୀ ଭବିଷ୍ୟତର ବଂଶଧରଙ୍କ ପାଇଁ ଏକ ସୁସ୍ଥ ସମାଜ ଗଠନ ପାଇଁ ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ବିଦ୍ୟାଳୟଠୁ ଶିକ୍ଷା ଦେଇ ସଚେତନ କରାଯାଇପାରିବ, ଯାହାଫଳରେ ନିକଟ ଅତୀତରେ ଘଟିଯାଇଥିବା ସେହି ଲୋମଟାଙ୍କୁରା ନଗଡ଼ା ଦୃଶ୍ୟ ପୁନର୍ବାର ନ ଘଟୁ। ନଗଡ଼ାର କାରଣ ଥିଲା ଅପପୁଷ୍ଟି। ସେହି ପିଲାମାନଙ୍କୁ ଉନ୍ନତମାନର ଖାଦ୍ୟ ଓ ପୋଷଣର ଅଭାବ ଜନିତ ରୋଗ ଦୋହଲାଇ ଦେଇଥିଲା, ଯାହାଫଳରେ ସମାଜ ନିନ୍ଦିତ ହୋଇଥିଲା। ସରକାର ଏହିସବୁ ଦୃଷ୍ଟିରୁ ରାସନ ବ୍ୟବସ୍ଥା କଲେ। ପ୍ରତି ବିଦ୍ୟାଳୟରେ ଦିଆଯାଉଥିବା MDMକୁ ମଧ୍ୟ ଉନ୍ନତମାନର କରାଯିବା ପାଇଁ ପଦକ୍ଷେପ ନେଲେ। ସାଧାରଣ ଚାଉଳ ସହିତ ଭିଟାମିନ୍ ଚାଉଳ ମିଶାଇ ମଧ୍ୟାହ୍ନ ଭୋଜନରେ ବ୍ୟବସ୍ଥା କଲେ। ଅନ୍ତତଃ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏହି ଅପପୁଷ୍ଟିର ଶିକାର ନ ହୁଅନ୍ତୁ। ଶେଷରେ ଏତିକି କହିବି, ଛାତ୍ରଛାତ୍ରୀମାନେ ସଚେତନ ହେଲେ ଆମ ବର୍ତ୍ତମାନ ଏବଂ ଭବିଷ୍ୟତ ବଂଶଧର ସୁସ୍ଥ ହେବେ, କାରଣ ବିଦ୍ୟାଳୟଠୁ ହିଁ ଛାତ୍ରଛାତ୍ରୀଙ୍କର ଭବିଷ୍ୟତର ମୂଳଦୁଆ ପଡ଼ିଥାଏ। ଏବଂ ଏହି କଥାକୁ ଆଧାର କରି ଆମେ ସମସ୍ତେ ବିଦ୍ୟାଳୟରେ ହିଁ ଶିକ୍ଷାର୍ଥୀଙ୍କୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।